ଉପଚାର କରିବେ। ଡକ୍ଟର ଗୁରୁପ୍ରସାଦ ମହାପାତ୍ର ଦେଶକୁ କରୋନା ଛଡ଼ାଇ ନେଲା। ଆଉ ଜଣେ ସୁଯୋଗ୍ୟ ସୁଲତାନ ବିମାନ ବନ୍ଦର ଭିତ୍ତିଭୂମି ବିକାଶ ହୋଇଥିଲା ବଡ଼ ଭୂମିକା। ସୁରଟରେ କଠିନ ବର୍ଜ୍ୟ ପରିଚାଳନାରେ ମଡେଲକୁ ମିଳିଥିଲା। କରୋନା ଯୁଦ୍ଧରେ ହାରିଗଲେ ଭିଜିଲାନ୍ସ ଡିଜି। କୋଲକାତାରୁ ଆସିବା ପରେ କଟକ ଅଭିମୁଖେ ପାର୍ଥିବ ଶରୀର। ଜୁନ୍ 8ରେ ଏକମୋ ପାଇଁ କୋଲକାତାକୁ ହୋଇଥିଲେ ଏୟାରଲିଫ୍ଟ। ବିୟୋଗରେ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ ପ୍ରକାଶ। ଆଜି ରାଜ୍ୟରେ 3,427 ନୂଆ ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 553 କେସ୍। ପୁଣି 42 ଜୀବନ ନେଲା ଭାଇରସ। କରୋନା ଜନିତ ମୃତ୍ୟୁ ସଂଖ୍ୟା 3,550 ବୃଦ୍ଧି। ଅବାନିଆ ମନ୍ତ୍ରୀ ସମୀର ରଞ୍ଜନ ଦାସ କୋଭିଡ୍ ନିୟମ ଭାଙ୍ଗି ଅଡୁଆରେ। ଗଣଶିକ୍ଷା ମନ୍ତ୍ରୀ ବ୍ରିଜ୍ ଉଦ୍ଘାଟନ ପାଇଁ ଦଳୀୟ କର୍ମୀଙ୍କ ସହ ହେଲେ ଏକାଠି। ଥାନାରେ ଏତଲା ସହ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେପି। ଆରବାରୀରେ ଫ୍ଲାଇଂ ଶିଖ ମିଲ୍ଖା ସିଂହ କରୋନାରେ 91 ବର୍ଷ ବୟସରେ ଦେହାନ୍ତ। ପ୍ରଧାନମନ୍ତ୍ରୀ କହିଲେ ହରାଇଲୁ ଜଣେ ମହାନ ଖେଳାଳିଙ୍କୁ। ଏସିଆନ୍ ଗେମ୍ସରେ 4 ଥର ସ୍ୱର୍ଣ୍ଣ ପଦକ ବିଜେତା। ଏବଂ ଛତା ରେନ୍କୋଟ୍ ପଲିଥିନ୍ କେବେ ହେବ ଅତ୍ୟାବଶ୍ୟକ ସାମଗ୍ରୀ। କଟକଣା ଭିତରେ ବ୍ୟବସାୟୀଙ୍କ ପାଇଁ ଅନୁମତି ଦେବାକୁ ଉଠିଲା ଦାବି। ପ୍ରଶ୍ନ ପଚାରିଲେ ପ୍ରସଙ୍ଗ ଏଡ଼ାଉଛନ୍ତି ଯାଜପୁର ଜିଲ୍ଲାପାଳ।